नमस्कार फ्रेंड्स मु विज्ञान स्वागत करुच्ची सिने न्यूज का ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ फ्रेंड्स ଆଜି ଆମେ କଥା ହେବା ଯାତ୍ରା କେଶରୀ ବିଷୟରେ। ଆଉ फ्रेंड्स ନୂଆ କରି ଆରମ୍ଭ ହୋଇଥିବା ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା କେଶରୀ ଯାହାକି 2026-27ରେ ତାର ନୂତନ କ୍ୟାମ୍ପ ଷ୍ଟାର୍ଟ କରିବାକୁ ଯାଉଛି ଯାହା ବିଷୟରେ ଆମେ ଆଲୋଚନା କରିବା। ତେବେ फ्रेंड्स ପ୍ରଥମେ ତାର ନାଟକ ବିଷୟରେ ଆଲୋଚନା କରିବା ଯାହାକି କେଉଁ ସବୁ ନାଟକ 4 ଖଣ୍ଡ ନାଟକ ସେ ତିଆରି କରିଛି ନୂଆ ନାଟକ ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ଫିଲ୍ମ ଦୁନିଆ, ସିରିଏଲ ଦୁନିଆ, ଯାତ୍ରା ଦୁନିଆ ବିଷୟରେ ନୂଆ ନୂଆ ଅପଡେଟ୍ ପାଇପାରିବେ। ଏହା ସହିତ ଯଦି ଆପଣ ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି ତ ନିହାତି ଭାବରେ ପେଜ୍ଟିକୁ ଫଲୋ କରି ଲାଇକ୍ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆଗକୁ ଆମକୁ ମୋଟିଭେଟ୍ ମିଳିବ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତେବେ फ्रेंड्स चलतु बिना टाइम वेस्ट न करी भिडियोटी को स्टार्ट करवा। फ्रेंड्स 2026-27 ପାଇଁ ନୂଆ କରି ଆରମ୍ଭ ହୋଇଥିବା ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା କେଶରୀ ତାର 2026-27ର କ୍ୟାମ୍ପ ଷ୍ଟାର୍ଟ କରିବାକୁ ଯାଉଛି, ଯାହାକି 5ଟି କ୍ୟାମ୍ପ ତାର ପ୍ରଥମ 5ଟି କ୍ୟାମ୍ପ ବିଷୟରେ ମୁଁ ସୂଚନା ଦେବି। ତା ପୂର୍ବରୁ ତାର 4 ଖଣ୍ଡ ନାଟକ ବିଷୟରେ କଥା ହେବା। ପ୍ରଥମଟି ହେଉଛି ତାର ମୁଖାଗ୍ନି, ଦ୍ୱିତୀୟଟି ହେଉଛି ଚୌକିଦାର, ତୃତୀୟଟି ହେଉଛି ଗଙ୍ଗାର ଦୁଃଖ ଦେଖିବ ଆସ, ଚତୁର୍ଥଟି ହେଉଛି ନୂଆ ପ୍ରେମିକା। ଏହି 4 ଖଣ୍ଡ ନାଟକକୁ ନେଇ ସେ 2026-27ରେ ତାର ନୂଆ ଯାହାକି ଷ୍ଟାର୍ଟ କରିବାକୁ ଯାଉଛି ତାର ପ୍ରଥମ କ୍ୟାମ୍ପ। ତେବେ फ्रेंड्स ପ୍ରଥମ କ୍ୟାମ୍ପଟି ହେଉଛି ତାର ଅଗଷ୍ଟ 19ରୁ 23 ତାରିଖ, ଯାହାକି ରୂପାଲି ଛକ ଶହୀଦ ନଗର ଭୁବନେଶ୍ୱର। ତାପରେ ରହିଛି ଅଗଷ୍ଟ 24ରୁ 27 ତାରିଖ ଧଉଳି ଭୁବନେଶ୍ୱର। ତାପରେ ତୃତୀୟଟି ରହିଛି ଅଗଷ୍ଟ 28ରୁ 31 ତାରିଖ ବେଗୁନିଆ କଣ୍ଟାପଡ଼ା ଖୋର୍ଦ୍ଧା। ଚତୁର୍ଥଟି ରହିଛି ସେପ୍ଟେମ୍ବର 1ରୁ 4 ତାରିଖ କୁମାରବସ୍ତା ଖୋର୍ଦ୍ଧା। ତାପରେ ପଞ୍ଚମ କ୍ୟାମ୍ପ ମାନେ ଯାତ୍ରା କେଶରୀର 2026-27ର 5 ନମ୍ବର ଶେଷ କ୍ୟାମ୍ପ, ଯାହାକି 5ଟି କ୍ୟାମ୍ପରୁ ଶେଷ କ୍ୟାମ୍ପ ରହିଛି ସେପ୍ଟେମ୍ବର 5ରୁ 8 ତାରିଖ ଚାନ୍ଦିପୁର ଟାଙ୍ଗୀ ଖୋର୍ଦ୍ଧା। ତେବେ फ्रेंड्स ଏହି 5ଟି କ୍ୟାମ୍ପ ଷ୍ଟାର୍ଟ 2026-27 ପ୍ରଥମ 5ଟି କ୍ୟାମ୍ପ ଷ୍ଟାର୍ଟ ହେବାକୁ ଯାଉଛି 19 ତାରିଖରୁ। ଗ୍ରାଣ୍ଡ ଓପନିଂ ହେବ ରୂପାଲି ଛକ ଶହୀଦ ନଗର ଭୁବନେଶ୍ୱରରେ। ନିହାତି ଭାବରେ ଦେଖିବାକୁ ଭୁଲିବେନି ଯାତ୍ରା କେଶରୀ। ତେବେ फ्रेंड्स ये थिला छोटिया अपडेट। जदि आपको पसंद आछि निहाती भाବରେ लाइक करंतु, आ किपरि लागिला निहाती भाବରେ कमेंट करंतु। तेबे रहुछि पुणी देखबा गोटे नुआ फ्रेश अपडेट सहित से विदाय दियंतु। गुड बाय, टेक केयर, जय श्री जगन्नाथ।